ଗଞ୍ଜାମ ଭଞ୍ଜନଗରରେ ଫେଲ୍ ମାରିଛି ସ୍ୱଚ୍ଛ ପରିମଳ ଯୋଜନା। ନୂତନ ଆର୍ଟିଓ କାର୍ଯ୍ୟାଳୟ ସମ୍ମୁଖରେ କୋଡ଼ ହୋଇଛି ଗଦା ଗଦା ଅଳିଆ। ସହରର ସମସ୍ତ ଆବର୍ଜନାକୁ ଆଣି ମୁଖ୍ୟ ରାସ୍ତା କଡ଼ରେ ଗଦା କରାଯାଉଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଛି କୁଡ଼ କୁଡ଼ ଆବର୍ଜନା, ସେଥିରେ ପୁଣି ନିଆଁ ଲଗାଇ ଦିଆଯାଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁସ ଗନ୍ଧମୟ ହୋଇପଡ଼ିଛି ପରିବେଶ। ଗନ୍ଧକୁ ନେଇ ରାସ୍ତାରେ ଯାଉଥିବା ପଥିକ ଦୁର୍ବିଷହ ହୋଇପଡ଼ନ୍ତି। ନିକଟରେ ଥିବା ଜଳଭଣ୍ଡାର ମଧ୍ୟ ଏହାର ଅପରିଷ୍କାର ଜଳ ପଶିଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସହରର ଆବର୍ଜନାକୁ ନେଇ ଜୈବିକ ସାର ପ୍ରସ୍ତୁତ କରିବା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟବରାଦରେ ନିର୍ମାଣ କରାଯାଇଛି ଏମ୍ସିସି, ହେଲେ ଉଦ୍ଘାଟନ ପରଠାରୁ ତାହା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏ ରାସ୍ତାରେ ଟିକେ ଆମେ ଯାଉଛୁ ତ ଏ ଗ୍ୟାସ୍ଟା ହେଉଛି, ଏଇଟା ହେଲେ ଆମେ ଟିକେ ହେଲେ ଖରାପ, ଏ ଅଳିଆ ଆବର୍ଜନା ଏଠି ପକାଇବା କଥା ନାହିଁ, ସିଆଡ଼େ କୁଆଡ଼େ ବାହାରେ ନେଇ ପକାଇବା କଥା, ରାସ୍ତାରେ ଗ୍ୟାସ୍ ହେଉଛି, ଏଇଟା ପୋଡ଼ି ଯାଉଛି କି କେଉଁଠି ପୋତୁଥିଲେ ସେଗୁଡ଼େ ଅଲଗା ହେଇଯାଏ। ଏହା ତ ପାଣି ଉପରେ ପକାଇଲେ ପାଣି ଉପରେ ନିଆଁ ମାରିଦେଲେ, ସେ ପାଣିରେ ଆଗ ମିଶିଲା ଜଙ୍ଗଲ ଭିତରେ ନେଇ କେଉଁଠି ପକାତେ ବୋଲେ ସେଇଟା କ'ଣ ଏତେ ଆବର୍ଜନା ହେତା କି। ସ୍ୱଚ୍ଛ ବିନ୍ଦୁ ସ୍ୱଚ୍ଛ ଜଳ ବୋଲି ମାନ୍ୟବର ନବୀନ ପଟ୍ଟନାୟକର ଗୁଡ଼ିଏ ହୁଡ଼ିଂ ଏନ୍ଏସିରେ ମରାଯାଇଛି, କିନ୍ତୁ ସେହି ହୁଡ଼ିଂ ମାରିବା ଯେଉଁଠି ମରାହେଉଛି ସେଇଠି ଯେଉଁ ପାଇପ୍ ଅଛି, ସେ ପାଇପ୍ର କଳ ଖୋଲିଲେ ସେଠି କେବଳ ଗୁଳିଆ ପାଣି, ଚା' ଭଳିଆ ଦେଖାଯାଉଥିବ ସେପରି ପାଣି, ଏବଂ ଏପରିକି କୌଣସି ଫିଲ୍ଟର ମଧ୍ୟ ସେ ପାଣି ପାଇପ୍କୁ ସଫା କରିପାରୁନାହିଁ। ଜାଣିଶୁଣି PSD ଏବଂ NSC ମାନେ ଏହାର କୌଣସି ପ୍ରତିକାର କରୁନାହାନ୍ତି, ଏବଂ ବହୁତ ଲୋକ ଏପରିକି ଆମର ଭଞ୍ଜନ ବାର ତରଫରୁ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ତରଫରୁ ଉପଜିଲ୍ଲାପାଳଙ୍କ ନିକଟରେ ସରକାରଙ୍କ ପାଖରେ ଦାବି କରାଯାଇଛି, କିନ୍ତୁ କୌଣସି ସରକାର ଭୂକ୍ଷେପ କରୁନାହାନ୍ତି, ଯେହେତୁ ବର୍ତ୍ତମାନ NSCରେ କୌଣସି ଲୋକ ପ୍ରତିନିଧି ନାହାନ୍ତି ଏବଂ ସରକାର ରାଜ ଚାଲିଛି। କେବଳ NSCରେ ହିଁ ସ୍ୱଚ୍ଛତାକୁ ନେଇ ଅବ୍ୟବସ୍ଥା ରହିଛି ତାହା ନୁହେଁ, ଭଞ୍ଜନଗର ବ୍ଲକର ପଞ୍ଚାୟତ ସ୍ତରରେ ମଧ୍ୟ ଏହାକୁ ନେଇ ଅନିୟମିତତା ଦେଖାଦେଇଛି। ପଞ୍ଚାୟତ ସ୍ତରରେ ଗାଁଗୁଡ଼ିକ ସ୍ୱଚ୍ଛତା ରଖିବା ପାଇଁ ଗୋଟିଏ ଗୋଟିଏ ଗାଡ଼ି ପ୍ରଦାନ କରାଯାଇଛି, 10ଟି ପଞ୍ଚାୟତକୁ 10ଟି ଗାଡ଼ି ପ୍ରଦାନ କରାଯାଇଛି। ଗତ 6 ମାସରୁ ଉର୍ଦ୍ଧ୍ୱ ହେଲା ପଞ୍ଚାୟତ ସମ୍ମୁଖରେ ଏ ଗାଡ଼ିଗୁଡ଼ିକ ଠିଆ ହୋଇ ରହିଛି, ହେଲେ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ କୌଣସି ପ୍ରସ୍ତୁତି ନକରି ତରବରିଆ ଭାବେ ଗାଡ଼ି ଯୋଗାଇ ଦିଆଯାଇଛି, ତାକୁ ଚଳାଇବା ପାଇଁ ଷ୍ଟାଫ୍ କିମ୍ବା ମଇଳା ଜମା କରିବା ପାଇଁ ଡମ୍ପିୟାର୍ଡ ବ୍ୟବସ୍ଥା କରାଯାଇନି, ଯାହାଫଳରେ ଏଗୁଡ଼ିକ କୌଣସି କାମକୁ ନାହିଁ ବୋଲି କହିଛନ୍ତି ପଞ୍ଚାୟତ ମୁଖ୍ୟ ସରପଞ୍ଚ। ଏ ଯେଉଁ ମଇଳା ପାଣି ପୁଣି ସେ ବର୍ଷା ହେଲା ପରେ ସେ ପାଣି ସେ ଡ୍ୟାମ୍କୁ ଯାଏ, ଡ୍ୟାମ୍ରୁ ପାଣି ସହରବାସୀ ପିଅନ୍ତି, ଏପରି ଏକ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ, ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଯେଉଁ ଆସିଛି ସ୍ୱଚ୍ଛ ଭାରତ ଯୋଜନା, ତାକୁ ଉପଯୁକ୍ତ ଭାବେ ଏଠି ପ୍ରଶାସନ ତରଫରୁ କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ କି ସହରବାସୀଙ୍କ ମଧ୍ୟରେ ବହୁତ ଅସନ୍ତୋଷ ହେଉଛି, ଏବଂ ଏଥିପାଇଁ ଅନେକ ଥର ସହରବାସୀଙ୍କ ତରଫରୁ ଦାବି କରାଯାଇଛି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। DRD ଅଫିସରେ ବସିକି ଖାଲି ଯୋଜନା କରିଦେଲେ ହେବନି, ତାକୁ କିପରି ସୁପରିଚାଳନା କରିବ ତା'ର ତଳ ସ୍ତରରେ ବ୍ୟବସ୍ଥା କରିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ। ସେହି ବାବଦରେ ଗାଡ଼ି ଦେବା ପରେ କୌଣସି ଆମ ପ୍ରତି ସେମିତି ସମୀକ୍ଷା ଚାଲିନି, ଯାହା ପେମେଣ୍ଟ ପେପର ରହିଯାଇଛି, ଯଦି ପ୍ରଶାସନ ଠିକ୍ ଭାବେ ସେହି ବ୍ୟବସ୍ଥାକୁ ବୁଝିଥାନ୍ତା ଆଉ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥାନ୍ତେ ନିଶ୍ଚୟ ଭାବେ ଏହା ଫଳପ୍ରଦ ହୋଇଥାନ୍ତା। ମୁଖ୍ୟ ହେଲା ପ୍ରଶାସନର ଖାଲି ଯେଉଁ ବ୍ୟବସ୍ଥା କଲା ଆଖି ଦୃଷ୍ଟିରେ ଭାବେ ଗାଡ଼ି ପ୍ରଦାନ କଲା, ତା ପରର ବ୍ୟବସ୍ଥା କିଛି ନ କରିବା ଯୋଗୁଁ ତାହା ଫଳପ୍ରଦ ହୋଇପାରେ। କୌଣସି ପୂର୍ବ ପ୍ରସ୍ତୁତି ନଥାଇ ପ୍ରଶାସନ ଏଭଳି କାମ ଯୋଜନାକୁ ଦିଗହରା କରିଛି। ପ୍ରଶାସନ ଏଥିପ୍ରତି ନଜର ଦେଲେ ସ୍ୱଚ୍ଛ ଭାରତ ଯୋଜନା ସଫଳ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।